ଏଇଟା ଜଣକୁ ଅତି ଅସୁବିଧାରେ ପକାଇକି ହାରାସ କରିବା ଜିନିଷ ହେଇଗଲା। ମାନେ ଥରେ ନୁହେଁ, ଦୁଇଥର ନୁହେଁ, କଣ୍ଟିନ୍ୟୁଅସ୍ଲି ସବୁଦିନ ଜଣକୁ ଆପଣ ହାରାସ କରିବେ ଅନଲାଇନ୍ ମାଧ୍ୟମରେ। ଆଉ ଲୋକ ଜାଣିପାରିବେନି, ସବୁଦିନ ନୂଆ ଆକାଉଣ୍ଟସ୍ କ୍ରିଏଟ୍ କରିବେ, ସବୁଦିନ ମେସେଜ୍ କରିବେ। ଯଦି ଆମେ ସୋସିଆଲ୍ ମିଡ଼ିଆ ମାଧ୍ୟମରୁ ଯଦି ଇନଫର୍ମେସନ୍ ଆଣିବୁ, ସେଇଟା ବି ଆମକୁ ବହୁତ ଦିନ ଲାଗିଯିବ। ସେ ବର୍ତ୍ତମାନ ମୁଁ ଜାଣିଲି ଯେ ସେ ନାଁ ଜାଣିବା ପରେ ତାକୁ ମୁଁ ପଚାରିଲା ପରେ ସେ କହିଲା ଯେ ଆମେ ବିଟେକ୍ କରୁଥିଲୁ ସାଙ୍ଗ ହେଇକରି। ନ ନ ନ ନ ନ ନ ନ ସେ ବିଷୟରେ କିଛି କୌଣସି କିଛି ଆସିନି, କି ଝିଅ ପାଖକୁ ବି କୌଣସି ପ୍ରକାର ପ୍ରପୋଜାଲ କିଛି ସେ ଆଗରୁ କିଛି ହେଇନି। ଜଷ୍ଟ ସେମାନେ ବିଟେକ୍ର ସାଙ୍ଗ ଥିଲେ। ଗତ ସାଇବର ପୋଲିସ ଷ୍ଟେସନରେ ଗତ 26/7/2024 ଆମ ପାଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 184 କେସ୍ ନମ୍ବର 184/2024, ଯେଉଁଥିରେ ଜଣକ ଭିକ୍ଟିମ୍ ଲେଡ଼ି ଜଣକ ସେ ଉତ୍ତରାଖଣ୍ଡରୁ ଆସିଥିଲେ, ସେ ଭୁବନେଶ୍ୱର କିନ୍ତୁ ଉତ୍ତରାଖଣ୍ଡରୁ ଆସିଥିଲେ କେସ୍ ଲଜ୍ କରିବା ପାଇଁ। ବିଗତ 8 ମାସ ହେଲାଣି ତାଙ୍କ ସହିତ ସୋସିଆଲ ମିଡ଼ିଆରେ ଅନଲାଇନ୍ ହାରାସମେଣ୍ଟ ଚାଲିଥିଲା। ତାଙ୍କ ନାଁରେ, ତାଙ୍କ ହଜବେଣ୍ଡଙ୍କ ନାଁରେ, ତାଙ୍କ ଫ୍ୟାମିଲିଙ୍କ ନାଁରେ ବହୁତ ସାରା ଫେକ୍ ଆକାଉଣ୍ଟସ୍ କ୍ରିଏଟ୍ ହେଇଥିଲା ସୋସିଆଲ ମିଡ଼ିଆରେ, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଲିଙ୍କଡ଼ିନ୍ ହେଇଗଲା। ଫେକ୍ ଇମେଲ୍ ମଧ୍ୟ ଆସିଥିଲା, ଥ୍ରେଟନିଂ ମେସେଜେସ୍ ଆସିଥିଲା, ମେଲ୍ସ ଆସିଥିଲା। ତାପରେ ମଧ୍ୟ ସେ ସେଠିକାର ପୋଲିସର ସହଯୋଗ ମାଗିଥିଲେ, ସେଠି କିନ୍ତୁ ବେଶୀ ତାଙ୍କୁ ମାନେ ସାହାଯ୍ୟ ମିଳିପାରିନଥିଲା। ସେଥିପାଇଁ ସେ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ସେ ସାହାଯ୍ୟ ପାଇଁ ଆସିଥିଲେ, ପାଖକୁ ଆସିଥିଲେ, ଆଉ ରିପୋର୍ଟ ମଧ୍ୟ ଦେଇଥିଲେ। ତାଙ୍କ ଫାଦର, ତାଙ୍କ ଫ୍ୟାମିଲିରୁ ତାଙ୍କ ଫାଦର ମଧ୍ୟ ଆସିଥିଲେ ପ୍ରଥମ, ତାପରେ ସେ ଲେଡ଼ି ଜଣଙ୍କ ତାଙ୍କ ହଜବେଣ୍ଡ ସହିତ ଉତ୍ତରାଖଣ୍ଡରୁ ସାଇବର ପୋଲିସ ଷ୍ଟେସନକୁ ୟାର ସଲ୍ୟୁସନ୍ ପାଇଁ ଆସିଥିଲେ କି କ'ଣ କରିପାରିବେ। ଯେହେତୁ ସେ ଭୁବନେଶ୍ୱରର ଆଉ ସାଇବର ପୋଲିସ ଷ୍ଟେସନକୁ ଆସିଥିଲେ, ଆମେ ମଧ୍ୟ ୟାର ତଦନ୍ତ କରିଥିଲୁ, କେସ୍ ରେଜିଷ୍ଟ୍ରେସନ କରିଥିଲୁ, ଆଉ ସେ ଯେତିକି ଆମକୁ ଏଭିଡ଼େନ୍ସେସ୍ ଦେଇଥିଲେ, ବେସିଂ ଅନ୍ ଦ ଏଭିଡ଼େନ୍ସ ରିପୋର୍ଟସ୍, ଆଉ ଆମେ ଯେଉଁ CCTV ଫୁଟେଜ୍ ପାଇଥିଲୁ ସେସବୁ ଆମେ ଦେଖିଲୁ, ତାଙ୍କର ମେଲ୍ସ, ତାଙ୍କ ମେସେଜେସ୍, ତାଙ୍କ ଫେକ୍ ଆକାଉଣ୍ଟସ୍, ସବୁ ଜିନିଷ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଜଣେ ଆକ୍ୟୁଜ୍ ଯିଏ ଆମର ପ୍ରତ୍ୟୁଷ ମହାନ୍ତି, 32 ବର୍ଷ, ସେ କଟକର ଚାଉଳିଆଗଞ୍ଜର, ଆଉ ସିଏ ଗୋଟେ ଇଞ୍ଜିନିୟର ପାସ୍ ଆଉଟ୍। ସିଏ ତାଙ୍କୁ ଏପରି ଭାବରେ 8 ମାସ ହେଲାଣି ହଇରାଣ କରୁଥିଲେ, ଆଉ ଯେତିକି ବି ଆମକୁ ଏଭିଡ଼େନ୍ସେସ୍ ମିଳିଛି ସେ ସବୁ ମଧ୍ୟ ତାଙ୍କ ସପୋର୍ଟରେ ଅଛି। ଆଉ ତାପରେ ଆମେ ତାଙ୍କୁ କଟକରୁ ତାଙ୍କୁ ଆଣିଥିଲୁ, ଏନକ୍ୱାରି କଲୁ, ତାଙ୍କର ସବୁ ଫୋନ୍, ତାଙ୍କ ସିଷ୍ଟମ୍ ସବୁ ଜିନିଷ ଦେଖିଲା ପରେ ଆମକୁ ସବୁ ଏଭିଡ଼େନ୍ସେସ୍ ମିଳିଲା। ସେ ମଧ୍ୟ ଏଇଟା ସ୍ୱୀକାର କଲେ, ଆଉ ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ। ହଁ, ସିଏ ଚାହୁଁଥିଲେ ତାଙ୍କୁ ବାହା ହେଇଥାନ୍ତେ କି କ'ଣ କରିଥାନ୍ତେ କି ତାଙ୍କ ସହିତ ସମ୍ପର୍କ ରଖିଥାନ୍ତେ, କିନ୍ତୁ ଯେତେବେଳେ ଝିଅ ମନା କରିଛି ସିଏ ତାଙ୍କ ପଛରେ ଜବରଦସ୍ତି ପଡ଼ିଥିଲେ। ବଟ୍ ଝିଅ ଯିଏ ଆମର ଏଠି ଭିକ୍ଟିମ୍ ଅଛନ୍ତି, ସିଏ ଆଉ ଭାବିନଥିଲେ କି ସିଏ କରିଥିବେ ବୋଲି, କାରଣ 8 ମନ୍ଥସ୍ ହେଲାଣି ସିଏ ବି ଭାବୁଥିଲେ କି କିଏ କରୁଛି ବୋଲି। ଆଉ ଏତେ ସାରା ଜାଗାରୁ ମେଲ୍ ମେସେଜେସ୍ ସବୁଦିନ ଆସିଲା ବେଳକୁ ତାଙ୍କ ପରିବାର ବି ହଇରାଣ ହେଇଥିଲେ, ଏଠି ତାଙ୍କର ଯିଏ ଫ୍ୟାମିଲି ଭୁବନେଶ୍ୱରରେ ଯିଏ ତାଙ୍କ ଫ୍ୟାମିଲି ଅଛନ୍ତି ସିଏ ବି ହଇରାଣ ହେଇଥିଲେ, ୟାଙ୍କ ନାଁ ନେଇକି ପାର୍ସଲ ଏଠୁ ପଠାଉଛି, ଏଠୁ ଲେଟର୍ ଯାଉଛି ଭୁବନେଶ୍ୱରରୁ ତାଙ୍କ ଫ୍ୟାମିଲି, ଝିଅ ଫ୍ୟାମିଲିରୁ ପୁଅ ଫ୍ୟାମିଲିକୁ, ତ ସେମାନେ ମଧ୍ୟ ହଇରାଣ ହେଇପାରିଥିଲେ। ଏଇଟା ଥରେ ହେଇଥାନ୍ତା, ଦୁଇଥର ହେଇଥାନ୍ତା, ଗୋଟେ ଫେକ୍ ଆକାଉଣ୍ଟ ହେଇଥାନ୍ତା ଚଳିବ, ମାନେ ଭାବିବ କି କିଏ କରୁଛି ବୋଲି, ଛାଡ଼ିଦେବ ଜଣେ। କଣ୍ଟିନ୍ୟୁଅସ୍ଲି ସବୁଦିନ ସେମାନେ ପୋଲିସ ଷ୍ଟେସନ ଯାଉଥିଲେ, କିଏ କରୁଛି, କାହିଁକି କରୁଛି, ଘରକୁ ଲୋକ ଆସୁଛନ୍ତି, ମେଲ୍ ଆସୁଛି, ଧମକିବାର ମେସେଜେସ୍ ଆସୁଛି, ତ ଏସବୁରୁ ସେ ରାହା ପାଇବା ପାଇଁ ସେଇଠି କେସ୍ କରିଥିଲେ। ନା, ଆକ୍ୟୁଜ୍ରେ ଏପର୍ଯ୍ୟନ୍ତ ଆମକୁ କେହି ଆକମ୍ପ୍ଲିସ୍ ମିଳିନାହାନ୍ତି, ଆଉ ସିଏ ଏଇଟା ରିଭେଞ୍ଜ ରାଗ ରଖିକି ସେ ଏଇଟା କରୁଥିଲେ, କାରଣ ସେ ଚାହୁଁନଥିଲେ ସେ ଲେଡ଼ି ସେଠି ଭଲରେ ଖୁସିରେ ରହିବେ, ଆଉ ଯେଉଁଟାକି ଲେଡ଼ି ଜଣକ ବି ଜାଣିନଥିଲେ କି ଏଇ ଜିନିଷଟା ଏତେ ଭାବରେ ବଢ଼ିଯିବ ଯେ ତାଙ୍କ ଫ୍ୟାମିଲିକୁ କଷ୍ଟ ଦେବ, ତ ତାଙ୍କ ଫ୍ୟାମିଲି ସେଥିପାଇଁ ସମସ୍ତେ ପଳେଇ ଆସିଥିଲେ ଏଠି। ନାଇଁ ନାଇଁ, ପଇସା ପତ୍ର ନାହିଁ, ବଟ୍ ଦୁଇ ଜଣ ଯାକ ଆଗରୁ କଲେଜରେ ଥିଲେ, ହଁ ଦୁଇ ଜଣ ଯାକ ଇଞ୍ଜିନିୟର ଆଗରୁ ଥିଲେ। ନାଇଁ ନାଇଁ, ସେମାନେ ପଢ଼ୁଥିଲେ, ବଟ୍ ତାପରେ ଲେଡ଼ି ଜଣକ ବାହା ହେଇଯାଇଥିଲେ, ବାହା ହେଇସାରିଲା ପରେ ଏତେ ଦିନ ଧରିକି ଏସବୁ ଜିନିଷ ଚାଲିଥିଲା, ସେ ବି ଜାଣିନଥିଲେ କି କିଏ କରୁଛନ୍ତି ବୋଲି, ସେଥିପାଇଁ ସେ ପୋଲିସର ହେଲ୍ପ ଚାହୁଁଥିଲେ କି ଏଇଟା ବନ୍ଦ ହଉ ବୋଲି। ଇନଭେଷ୍ଟିଗେସନ୍ ତ ଯାହା ଆମକୁ ସେ ତାଙ୍କର ଫେକ୍ ID ଗୁଡ଼ା ଯେଉଁ ଦେଲେ, ତାର IP, ତାର ଆଡ୍ରେସ୍, କିଏ ଖୋଲିଛନ୍ତି, କେଉଁଠୁ ଆସିଛି ଚିଠି ଗୁଡ଼ା,
आमको मेन ब्रेक थ्रू जोटा हैला जोटा सीसीटीवी फुटेज आमको मिलला जोटा कि भुवनेश्वर रु जाइथिला तो से सीसीटीवी फुटेज जतल देखिलु पिल्ला को जानिलु सेते बेला आमे पचलु कि ए लोकटा कि जानिया को पाइलु से प्रत्युष महांति बोली सीसीटीवी फुटेज से कोन करथु एटा ए भुवनेश्वर रु कारण बा ओले कथा काई कि मैडम करथु यस एग्जैक्टली से नो से जो जो फेक आईडी करी कि बा जो चिट्ठी लिखी कि जी आम देखल से एविडेन्स से बोध बाहर भांगे चाहूल से पुअर क्यारेक्टर को लेकिन से लिखुले समस्त हजबैंड लेडीज जनक हजबैंड फेक अकाउंट बहुत सारा क्रिएट करी फैमिली मेम्बर्स को पठे पुओ विषय खराब जिन अब्यूजिव मेसेजेस जो आम कहू से सब लिखु हाँ एटा वन साइडेड हे परे कहि परि आमे माने बाहागर परे स्वामी को बदनाम करि कि स्त्री सहित संपर्क रखे पे माने तांको सहित जोगाजोग करे पे चाहू जोगाजोग करे चाहूतले बाहागर भांगिए को चाहूतले जेने कहली रिवेंज गोटे थाए हमरो बट ए तो बाहागर तो सोरि किले ना हां हे सालन 8 मास हे सालन तो ये एक तरफा भल पाउतले हां एटा एक तरफा भल पाइबा जोटा रे से माने सही पाललेनी कि से आउ काहार हो बोली बधे कि से फेक अकाउंट बहुत सारा क्रिएट कले जहाद्वारा से भी जानी पारे नहीं कि किए कर बहुत सारा मल्टीपल फेक अकाउंट्स क्रिएट मैंने ना ना व्हाट्सएप ने सोशल मीडिया फेसबुक रे मेसेज आसीबो आपन को लिंक्डइन रे आसीबो तापर आपन को इंस्टाग्राम रे आसीबो से सब मैडम केवल बदनाम पई ना टंका पई भी टा एपर्त सेमती किसी आसी आम आग को बाकी बदनाम स्टॉकिंग रो धारा लगे ऑनलाइन हरासमेंट रो धारा लगे जेहेतु सोशल मीडिया रे से समस्त को मिछ जिनस अब्यूजिव मेसेजेस लगे से भी धारा लगे आमर जेहेतु इलेक्ट्रॉनिक मीडियम यूज हो कंप्यूटर यूज हो फोन यूज हो आईटी एक्ट लगे निहाती ता छड़ा सी जो एबे ऑफलाइन रे भी पार्सल आ लेटर पठाई चंती सेटा भी लागिवो ये एकुटिया ना आउ की संपत्ति हो छै एबे पर्यंत एकुटिया छंती माने हमको जति के एविडेंस मिल छै तांको तो से एकुटिया छै केस आगु आसला पटना रोड पार्सल बोमा केस से केस आ ए केस रो इन्वेस्टिगेशन प्राय पाखा पाखी सेम दिथिला आ नाही नाही सेटा रो अलगा केस थिला एटा अलगा केस एग्जैक्टली सेम टाइप रो गोटे मेल पठेबा चिट्ठी पठेबा केस को उद्धार करबा देख एटा जन को अति असुविधा पकई कि हरास करबा जिनस हे गला माने थरे नुहे दिथर नुहे कंटिन्यूसली सब दिन जन को आपण हरास करिवे ऑनलाइन माध्यम रे लोक जानि पाई परबेनि सब दिन नुवा अकाउंट्स क्रिएट करिवे सब दिन मेसेज करिवे जदि आम सोशल मीडिया माध्यम जदि इनफर्मेसन आनबू से आमको बहुत दिन लगे जेहेतु तार अच्छी परफर्मा अच्छी आम गोटे ब्रेक थ्रू जो आमको मिलला जो कहले सीसीटीवी फुटेजा जो से पठाई पार्सल पठाइले तो जो डेट्रे पठाई है से रिसीव करते बेसिंग अन् दैट आमको क्लू मिलगला चिट्ठी गुड़ा चिट्ठी गुड़ा आक्यूज अच्छी सी निछटा पुलिस को एमती लिखिकी झीर फैमिली ना आर हजबैंड ना लेटर एमती लिखी पठे थे फेक लेटर पठे थे सेठिका पुलिस पुणे लगला कि कौन हो गोटे इनक्वायरी है तापर जाने को पहले डा मिच्छा बोली हम तंका फोन सीज है ची तंको पीसी जो सीज है ची जो उतरे से इटा करु थिले सब तो किसी फोटो फोटो जो तंको सिस्टम में सुन दीजिए तंको लेटर दीजिए हाँ सारा सबु सीज है ची आज एविडेंस सीज है ची से जहाँ से वो पढ़े थिले विक्टिम जी है उसी मुझे तो से मैरिज करी ची उत्तराखंड रे ताकू संबड़ी आमको तो जाना नथिला किए संबड़ी ताकू लास्ट तार मैरेज परठु हरासमेंट करुची थ्रू सोशल मीडिया फेक अकाउंट सब क्रिएट करी विभिन्न सोशल मीडिया ताकू अब्यूज करुची प्लस स्टाकिंग करुची हरासमेंट करुची तो फास्ट
ସେ ମୋତେ ଝିଅ ମୋର ଜଣାଇଲା ଏମିତି ଗୋଟେ ହେଉଛି, ମୁଁ ଫାର୍ଷ୍ଟ ତାକୁ କହିଲି ଯେଉଁଟା ଏମିତି ସୋସିଆଲ ମିଡ଼ିଆରେ ଚାଲିଛି ତୁ ତାକୁ ଇଏ କରେ ଇଗ୍ନୋର କର। କିନ୍ତୁ ଯେତେବେଳେ ବାରମ୍ବାର ଜିନିଷଟା ହେଲା ସେ ବ୍ୟସ୍ତ ହୋଇକରି କହିଲା, ମୁଁ କହିଲି ତ କାମ କର ତୁ ତ ଅଛୁ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ପୋଲିସରେ ତୁ ଜଣା। ତ ସେ ଉତ୍ତରାଖଣ୍ଡ ପୋଲିସରେ ବି ସେମାନେ ଗୋଟେ କମ୍ପ୍ଲେନ୍ ଦେଲେ। ବାଇ ଦି ବାଏ ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରିନାହାନ୍ତି, ତାପରେ ପରେ ବି ଜିନିଷ ଯେତେବେଳେ ଆସିଲା ତ ସେ କହିଲା ଯେ ବୋଧେ ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରୁନାହାନ୍ତି, ବାପା କ'ଣ କରିବା। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କମିଶନର ପୋଲିସ ଅଣ୍ଡରରେ ସାଇବର ଥାନା ରହୁଛି, ସାଇବର ଥାନାରେ ମୁଁ କହିବି। ତ ମୁଁ ଫାର୍ଷ୍ଟ ଆସିକରି ଏଠି ମ୍ୟାଡ଼ାମ୍ଙ୍କୁ ସେ କହିଥିଲି, ଏବଂ ସିଏ ମୋ ପାଖରୁ ଗୋଟେ ମଧ୍ୟ କମ୍ପ୍ଲେନ୍ ନେଇଥିଲେ, ଗୋଟେ କେସ୍ ଲଜ୍ ହେଲା। ତ ଫାଇନାଲି ସେମାନେ ଆକ୍ୟୁଜ୍ଡକୁ ଯିଏ ଥିଲା ଆକ୍ୟୁଜ୍ଡକୁ ବିଭିନ୍ନ କ୍ଲୁ ତାଙ୍କର ଯାହା ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଅଛି ସେ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଥ୍ରୁ ଦେଇକରି ସେମାନେ ଆକ୍ୟୁଜ୍ଡକୁ ଧରିଛନ୍ତି। ସୋସିଆଲ ମିଡ଼ିଆ ଫାଷ୍ଟ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ାଏ ଫେକ୍ ଆକାଉଣ୍ଟ ଖୋଲିକରି ସେଥିରେ ଆବ୍ୟୁଜିଂ ମେସେଜ୍ ହେନ୍ତେନ୍ କରିକିରି ସେ କରୁଥିଲା, ଏବଂ ଲାଷ୍ଟକୁ ସେ ଆମର ହେଇକିରି ମାନେ ଆମ ଫ୍ୟାମିଲି ମେମ୍ବର୍ସ ହେଇକିରି ଗୋଟେ ଚିଠି ତାଙ୍କର ଇନଲଜ୍ ଘରକୁ ପଠାଇଲା। ତ ସେମାନେ ସେଥିରେ ଟିକିଏ ବ୍ୟସ୍ତ ହେଲେ ଯେ ଏମିତି ଗୋଟେ କ'ଣ ତାଙ୍କୁ ମାନେ ଥ୍ରେଟନିଂ ଟାଇପ୍ର ସେ ମେସେଜ୍ ଥିଲା ଚିଠିରେ, ତ କ'ଣ ଏମିତି ଥ୍ରେଟନିଂ ଟାଇପ୍ର ଜିନିଷ ଆସିଛି, କ'ଣ ଆପଣଙ୍କ ଫ୍ୟାମିଲିରୁ ପଠାଇଛନ୍ତି। ମୁଁ କହିଲି ନାନା ସେଥିରେ କେହି ନାହାନ୍ତି, ସମ୍ବଡ଼ି ଇଜ୍ ଡୁଇଂ ମିସ୍ଚିଫ୍, ଏମିତି ତାଙ୍କୁ କହିଲି। ତାପରେ ସେଇଟା ଗୋଟେ ହାରାସମେଣ୍ଟ ତାଙ୍କୁ ହେଲା ତାଙ୍କ ଇଏକୁ। ଆଉ ସେକେଣ୍ଡ ହେଲା ଯେ ମୋର ଯିଏ ସନ୍ ଇନ୍ ଲ ତା ନାଁରେ ସେଠିକାର ଯେଉଁ DG ଉତ୍ତରାଖଣ୍ଡର DG ଗୋଟେ ଫେକ୍ ଆପଣଙ୍କର ଇମେଲ୍ରେ ଗୋଟେ ପଠାଇଦେଲେ, ତାଙ୍କର ଯେଉଁ ଅଫିସିଆଲ୍ ଇମେଲ୍ରେ ଯେ ସେ ଡ୍ରଗ୍ ଏତେ ଡ୍ରଗ୍ ସେଲ୍ କରୁଛି। ତ ଡେଫିନେଟଲି DG ଯଦିଓ ଜାଣିଲେ ଏଇଟା ଗୋଟେ ହେଇଥିବ ଫେକ୍, ତଥାପି ସେମାନେ ଇନଭେଷ୍ଟିଗେଟ୍ ତ କରିବେ, ସେଇଟାକୁ ପୋଲିସ ପଠାଇକରି ଇନଭେଷ୍ଟିଗେଟ୍ କଲେ। ଆସିବା ପରେ ସେମାନେ ପୋଲିସ ଷ୍ଟେସନକୁ ବି ଗଲେ, ଯାଇକରି କହିଲେ ଏମିତି ଏମିତି ଚାଲିଛି, ଏବଂ ସେଇଟା ପ୍ରୁଫ୍ ହେଇଗଲା ଯେ ଫେକ୍ ବୋଲି। ତ ସେମାନେ ଏମାନେ ପଚାରିଲେ ତାହେଲେ କ'ଣ କାରବାଇ କରାଯିବ, ନା ଆପଣ ଗୋଟେ କମ୍ପ୍ଲେନ୍ ଏଇଠି ଦେଇଦିଅନ୍ତୁ। ସେମାନେ ବି ସେଠି ଗୋଟେ କମ୍ପ୍ଲେନ୍ ଲଜ୍ କରିଦେଲେ। ତ ସେମାନଙ୍କୁ ପଚାରିଲେ ଯେ ଏପରେ ନା ଏଇଟା ଆମର ଆମେ ଇନଭେଷ୍ଟିଗେଟ୍ କରିବୁ, ଆପଣ ହାତରେ ମୁଣ୍ଡ ଖେଳିବା କିଛି ଦରକାର। ତା'ପରେ ସେମାନେ କ'ଣ ଇନଭେଷ୍ଟିଗେଟ୍ କରିଥିବେ କ'ଣ ନାହିଁ ତା'ର କିଛି ରେଜଲ୍ଟ ଆଉ ଜଣାନାହିଁ। ଯଦି ଏଠିକାର ସାଇବର ଥାନାକୁ ଯଦି କିଛି ସେମାନେ ପଠାଇଥିବେ ପଠାଇଥାଇ ପାରନ୍ତି। ଡେଫିନେଟଲି ମେଣ୍ଟାଲ ଟ୍ରେସ୍ ତ ରହିବ। ସେକେଣ୍ଡଲି ଯେହେତୁ ସେ ସେଠି ମ୍ୟାରେଜ୍ କରିଛି ଏବଂ ନୂଆ ମ୍ୟାରେଜ୍ କରିଛି, ସେତେବେଳେ ପରସ୍ପରକୁ ଏତେଟା ବି ଜାଣିନାହାନ୍ତି, ତେଣୁ ସବୁବେଳେ ଗୋଟେ ଭୟ ଥାଏ ଯେ ଏହାଦ୍ୱାରା ହୁଏତ ଆମର ମ୍ୟାରେଜ୍ ଲାଇଫ୍ରେ ବା ମୋର ଶ୍ୱଶୁର ଘରେ ଗୋଟେ କିଛି ମୋ ରେପୁଟେସନ୍ ଖରାପ ହେବ, ବା ମ୍ୟାରେଜ୍ ଭାଙ୍ଗିଯିବାର ବି ମାନେ ପରେ ଭାଙ୍ଗିଯିବା, ତ ବିବାହ ଅଲରେଡ଼ି ହେଇଯାଇଛି, ତାପରେ ଗୋଟେ କିଛି ଯେମିତି ଡିଭୋର୍ସ ଟାଇପ୍ର ଜିନିଷ ଗୋଟାଏ କି କ'ଣ ଗୋଟାଏ ଟାଇପ୍ର ହେଇଯିବାର ସବୁବେଳେ ଗୋଟେ ଭୟ ରହିବ, ତେଣୁ ଗୋଟେ ହାରାସିଂ ଆଣ୍ଡ ଆଗୋନି ଭିତରେ ସେ ରହୁଥିଲା। ନା ନା ମୁଁ ଚିହ୍ନିନି, ନା ହଁ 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 ସେ ବର୍ତ୍ତମାନ ମୁଁ ଜାଣିଲି ଯେ ସେ ନାଁ ଜାଣିବା ପରେ ତାକୁ ମୁଁ ପଚାରିଲା ପରେ ସେ କହିଲା ଯେ ଆମେ BTech କରୁଥିଲୁ ସାଙ୍ଗ ହେଇକରି। ସେ ନ ସେ ବିଷୟରେ କିଛି କୌଣସି କିଛି ଆସିନି, କି ଝିଅ ପାଖକୁ ବି କୌଣସି ପ୍ରକାର ପ୍ରପୋଜାଲ୍ କିଛି ସେ ଆଗରୁ କିଛି ହେଇନି। ଜଷ୍ଟ ସେମାନେ BTech ସାଙ୍ଗ ଥିଲେ, ଡେଫିନେଟଲି ଯେତେବେଳେ ସାଙ୍ଗ ହେଇ ପଢ଼ୁଥିଲେ ଚିହ୍ନିବେନି କେମିତି। ମୁଁ ତ ବର୍ତ୍ତମାନ ସୋସାଇଟି ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଏଇଭଳିଆ ତ ଚାଲୁଛି ବର୍ତ୍ତମାନ, ତ ମାନେ ଯେଉଁଟାକୁ କୁହନ୍ତି ଛାୟା ଯୁଦ୍ଧ ଭଳିଆ ମାନେ ସାଇବର ୱାର୍ ଟାଇପ୍ର ଜିନିଷଟା ହେଉଛି। ତ ଏମିତି ବି ବହୁତ ଫ୍ୟାମିଲିର ଅଛନ୍ତି ଝିଅମାନେ ପୁଅମାନେ ଅନ୍ୟାନ୍ୟ ପ୍ୟାରେଣ୍ଟସ୍ ମାନେ ବହୁତ ହାରାସ ହେଉଛନ୍ତି, ତ ସେମାନେ ବହୁତ ଲୋକ ଡରିକିରି ଆସୁନାହାନ୍ତି ଥାନାକୁ, ଆଉ କିଛି ଭାବୁଛନ୍ତି ଯେ ହଁ ଥାନାକୁ ଯାଇ କ'ଣ ହେବ ସେ ଆକ୍ସନ୍ କିଛି ହେବନି। ତେଣୁ ମୁଁ ସୋସାଇଟି ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଯେ ଏଗୁଡ଼ାକୁ ମନ ଭିତରେ ନ ରଖି ବା କୌଣସି ପ୍ରକାର ମନ ଭିତରେ କିନ୍ତୁ ପରନ୍ତୁ ନ ରଖି ସେମାନେ ଆସନ୍ତୁ। କମିଶନରେଟ୍ ପୋଲିସ ଭୁବନେଶ୍ୱର ବହୁତ ଭଲ କାମ କରୁଛି, କମାଣ୍ଡେବୁଲ ଜବ୍, ତେଣୁ ବହୁତ ଭଲ ସେମାନେ ପାଇବେ ଏଠି, ତାଙ୍କର କେସ୍ ଆଣି ନେଇକରି ଆସିଲେ ଭଲ ରେସ୍ପନ୍ସ ପାଇବେ। ମୁଁ ଡେଫିନେଟଲି ଭଲ ରେସ୍ପନ୍ସ ପାଇଛି, ଏବଂ ଯେହେତୁ ମୋର ଏଇଟା ଝିଅର ଇଏ ଥିଲା ଏଇଟାକୁ ହର୍ ଟିମ୍କୁ ହ୍ୟାଣ୍ଡଓଭର କରାହେଇଥିଲା କେସ୍ଟା, ହର୍ ଟିମ୍ରେ ଯିଏ ଅଛନ୍ତି ତାଙ୍କର ଟିମ୍ ଲିଡ଼ର ସିଏ ମୋତେ ଫୋନ୍ କରି କହିଥିଲେ ଯେ ଆମେ କେସ୍ଟାକୁ ଟେକ୍ ଓଭର ବି କରିଛୁ,
तो झीव केस हेल्ले तो हॉट टीम को जीव हॉट टीम बहुत कमांडेबल कम कर प्लस इठिकार जो साइबर थाना आम इठिकार सी भी बहुत भल कम कर।